ଆପଣ ଦେଖୁଛନ୍ତି ଆମ ଟିଭି। ସ୍ଥାନୀୟ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ କୋଲାବିରା ବ୍ଲକ ସୌଣ୍ଡିକ ସମାଜର ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ନବୀନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୈହିକ ସୌଣ୍ଡିକ ସମାଜର ବୈଠକରେ ଜାତି ସମାଜର ବିଭିନ୍ନ ସାମାଜିକ କାର୍ଯ୍ୟ ଓ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ବ୍ଲକ ସ୍ତରୀୟ ନୂତନ କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସମାସିଂହାର ତୁଲାରାମ ସେନାପତିଙ୍କୁ ସଭାପତି, ସୁକାନ୍ତ ସାହୁଙ୍କୁ ଉପସଭାପତି, ଅଶୋକ କୁମାର ବେହେରାଙ୍କୁ ସାଧାରଣ ସମ୍ପାଦକ, ତନୟ ନାୟକଙ୍କୁ ସହ ସମ୍ପାଦକ, ବୈକୁଣ୍ଠ ସେନାପତିଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଏହାସହ ଅରୁଣ କୁମାର ବେକେରା, ଲକ୍ଷ୍ମଣ ସାହୁ ଏବଂ ବିଦ୍ୟାଧର ସାହୁ, ବଦବ୍ୟାସ ସାହୁ, ନିରଞ୍ଜନ ସେନାପତି, ମହେନ୍ଦ୍ର କୁମାର ସାହୁଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗଣେଶ ବେହେରା, ତେଜରାଜ ସାହୁ ପ୍ରମୁଖଙ୍କ ସହ କୋଲାବିରା, ସମାସିଂହା, ସୋଢାମାଲ, କୁସୁମଡିହି, କୁଲିହାମାଲ, ପୋଖରା ସାଲେ, ଗମ୍ହାପାଲି, ମାଲିଦିହି, ଲରିଆପାଲି, ଲୁତୁଙ୍ଗ, କେଲେଣ୍ଡାମାଲ ଆଦି ଗ୍ରାମର ଜାତି ସମାଜର ସଦସ୍ୟ ଯୋଗ ଦେଇଥିଲେ। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବୈଦାନଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।